ଭାଇ ନମସ୍ତେ ଜୟ ଜଗନ୍ନାଥ। ଆଜି ହେଲା ଆମର ଗୁଠାଣୀ ପୂଜା। ଜାଣିଥିବେ ମହାଦେବଙ୍କ ପାଇଁ ଏଇଟା ସବୁଠୁ ବଡ଼ ପର୍ବ, ହାତୀ ଲେଖେନ ପର୍ବ। ଆଜି ଗୁଠାଣୀ ପୂଜା ମୁଁ ଦେଖେଇବି ଆପଣଙ୍କୁ, ଗୁଠାଣୀ ପୂଜାରେ ଆମେ କ'ଣ କ'ଣ କରୁ। ଏଇଠି ଆମର ସେ ପୂଜା ହୁଏ ପ୍ରଥମେ, ତାପରେ ସେଠି ମାଛି ମାଂସ କଟା ହେଉଛି, ତାପରେ ସେଠାରେ ସବୁ ପିଠା ବନା ହୁଏ, ଚିକେନ ପିଠା, ମାଂସ ପିଠା। ତ ଏବେ ଆମର ନିଆଁ ଜଳିଛି, ନିଆଁ ପୁରା ଜଳା ହେଇଗଲା, ସେଠି ପୁରା ଚାଲିଛି ଫେଣ୍ଟା ଫୁଣ୍ଟି ପିଠା ପ୍ରସ୍ତୁତି ଚାଲିଛି। ଏଠି ଭାଇ ଭାଇ ପୁରା ପିଠା ପାଇଁ ରେଡ଼ି କରୁଛନ୍ତି, ଚୁନା ଆଉ ପୁରା ମାଂସ ପୁରା ଫେଣ୍ଟିଛନ୍ତି। ଏଠି ପୋଡ଼ା ହବ, ତାପରେ ମାଂସ ପିଠା। ଏବେ ଆମର ପୋଡ଼ା ପିଠା ପୁରା ଆସିଯାଇଛି, ମାଂସ ପିଠା। ଏଇଟା ପତ୍ର ଖୋଲା ହେଉଛି, ପତ୍ର ପୋଡ଼ ପୁରା ଝାକାଶ ପୋଡ଼ିଛି ପିଠା। ଆପଣ କିଏ କିଏ ଖାଇଛନ୍ତି ବି କମେଣ୍ଟରେ ଲେଖିବେ। ମାଂସ ପିଠା ଏବେ ଫାଇନାଲ ଆମର ପିଠା ପୋଡ଼ି ଯାଇଛି, ତାପରେ ଖାଇବା, ତାପରେ ଟେଷ୍ଟ କରିବା। ତ ଗାଇଜ ଏବେ ଫାଇନାଲି ପୂଜା ପିଠା ଖାଇସାରିକି ଠାକୁର ମାଙ୍କର ନମସ୍କାର କରିକି ଚାଲିବା ଧିଙ୍ଗ ମାନିକି। ତ ଗାଇ ଗାଇ ଦେହଦି ସାର ଅଛନ୍ତି, ଆଜ୍ଞା।
फाइनली हमें दिख माने सारी की दौरी करे पहुंच के हमें चालू हम घर को वीडियो डी भल लागतला लाइक शेयर एंड सब्सक्राइब करे बाय हैप्पी दिवाली।